ପୂର୍ବରୁ ପିଲାମାନେ ସ୍କୁଲକୁ ନ ଯିବା ପାଇଁ ଜିଦି କରୁଥିଲେ, କାନ୍ଦୁଥିଲେ, ବ୍ୟାଗ୍ ଲୁଚେଇ ଦେଉଥିଲେ, ପ୍ୟାଣ୍ଟ ସାର୍ଟ ମଇଳା କରିଦେଉଥିଲେ। ମାଆମାନେ ଟେକି ଟେକି ସ୍କୁଲରେ ନେଇକି ଛାଡ଼ିକି ଆସୁଥିଲେ। କିନ୍ତୁ ଏବେ ପିଲାମାନେ ଜିଦି କରୁଛନ୍ତି ଆମକୁ ଜଲ୍ଦି ସ୍କୁଲରେ ଛାଡ଼, ଆମକୁ ସ୍କୁଲ ବନ୍ଦ କରାହେବନି, ଆମେ ସ୍କୁଲକୁ ଯିବୁ। କାହିଁକିନା ୟା ପଛରେ କାରଣ ହେଉଛି ଏଇଭଳି ଟ୍ୟାଲେଣ୍ଟେଡ୍ ଶିକ୍ଷକମାନଙ୍କ ଯୋଗୁଁ। ଏମାନଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ପିଲାଙ୍କ ସହିତ ପିଲା ହେବାର, ତାଙ୍କ ମନ କଥା ବୁଝିବାର, ପିଲାଙ୍କ ସହିତ ପିଲା ହେଇ ଖେଳିବାର, ଖେଳି ଖେଳି ପାଠ ପଢ଼େଇବାର। ପିଲାଙ୍କ ମନ ଖୁସି ହେଉଛି ବୋଲି ସେମାନେ ଜିଦି କରୁଛନ୍ତି ଆମକୁ ସ୍କୁଲକୁ ଯିବୁ ବୋଲି, ଭାରି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ସ୍କୁଲକୁ ଯିବା ପାଇଁ। ଆଗରୁ ପିଲା ହୋମୱାର୍କ କରୁଥିଲେ ସାର୍ଙ୍କର ଡରରେ, କିନ୍ତୁ ଏବେ ହୋମୱାର୍କ କରୁଛନ୍ତି ସାର୍ଙ୍କ ମନକୁ ଜିତିବେ ବୋଲି, ସାର୍ଙ୍କୁ ଖୁସି କରିବେ ବୋଲି। କାହିଁକିନା ସାର୍ଙ୍କ ମନକୁ ଖୁସି କଲେ ସିନା ମିଶିକି ପୁଣି ଖେଳିବେ। ଦେଖନ୍ତୁ ଏ ଭିଡ଼ିଓରେ ସାର୍ କେଉଁଭଳି ଖୁସିରେ ପିଲାମାନଙ୍କ ସହିତ ସାଙ୍ଗ ହେଇକି ଖେଳୁଛନ୍ତି। କିଛି ବି ଅସୁବିଧା ହେଲେ ସେମାନଙ୍କ ସାଙ୍ଗ ସହିତ ସେୟାର କରୁଛନ୍ତି। ସାର୍ ଯଦି ବି ଆବସେଣ୍ଟ ହେଇଯାଉଛନ୍ତି ସାର୍ଙ୍କ କ୍ୱାର୍ଟରରେ ଯାଇ ପହଞ୍ଚି ଯାଉଛନ୍ତି, ସାର୍ ଆଜି କାହିଁ ଆସିଲେନି। ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି, ସାର୍ଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇଗଲା ପିଲାମାନେ ତାଙ୍କ ବାଇକ୍କୁ ଛାଡ଼ିଲେନି, କାନ୍ଦି କାନ୍ଦି ତାଙ୍କ ବାଇକ୍କୁ ଅଟକେଇକି ରଖିଲେ। ଏଇଟା ହେଉଛି ନିରୀହ ପିଲାମାନଙ୍କର ଭଲ ପାଇବା। ତ ଏବେ ସମୟ ଆସିଯାଇଛି ଚେଞ୍ଜ ହେବାର। ଏଇଭଳି ଶିକ୍ଷକମାନେ ପ୍ରତ୍ୟେକ ସ୍କୁଲରେ ଆପଏଣ୍ଟ ହେବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ।